ଚାଲନ୍ତୁ, ଆଜି ବନେଇବା ମୁଢ଼ି ମିକ୍ସଚର। ତ ମୁଁ ଏଠି ନେଇଯାଇଛି କାକୁଡ଼ି, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ସାଙ୍ଗମାନେ, ମୁଁ ଏଠି ପ୍ରଥମେ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ଦେଇଥିଲି। ଆପଣ ଚାହିଁଲେ ପନିକି ବି ନେଇପାରନ୍ତି। बात तो सही है। ଆଉ ହଁ, ପିଆଜ କାଟିବା ସମୟରେ ଯଦି ଆପଣଙ୍କ ଆଖିରୁ ଲୁହ ବାହାରୁଛି, ତାହେଲେ ଆପଣ ଜାଣିବେ ଯେ ଆପଣ ଠିକ୍ ଟ୍ରାକ୍ରେ ଅଛନ୍ତି। ଆଉ ମୋର କିଭଳି ଅବସ୍ଥା ଆପଣ ତ ଦେଖିପାରୁଥିବେ। କାଟି ସାରିଲା ପରେ ମୁଁ ଏମିତି ଗୋଟେ ପ୍ଲେଟରେ ରଖିଦେଇଥିଲି। ଶୀତ ଦିନରେ ଏତେ ବାସ୍ନା କିଏ ନଯିବ? ବଲକୁ କ୍ୟାଚ୍ କର କି ନ କର, ଯଦି ଚଢୁଆକୁ କ୍ୟାଚ୍ ନ କଲ, କିଏ ନ ଦେଖିଲେ ତ ଭଲ, ଯଦି କିଏ ଦେଖିଲା, ପିଠିରେ କୋଁ ଖୋଳା ମାନଙ୍କୁ କେହି ଦେହକୁ ନେବେ। ଆସ ଆସ, ମୁଢି ମିକ୍ସଚର ପାଗଟା କରିବା। ତ ମୁଁ ଏଠି ନେଇଯାଇଛି ମିକ୍ସଚର, କାଟି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, କାଟି ଧନିଆ ପତ୍ର ଆଉ ଟିକେ ଲୁଣ ପକେଇ ଦେଇଥିଲି। ଆପଣ ଚାହିଁଲେ ସୋରିଷ ତେଲ ଆଉ ଲେମ୍ବୁ ବି ପକେଇ ପାରିବେ। ଏସବୁ ମୁଢି ସହ ମିଶେଇ 2 ମିନିଟରେ ଘାଣ୍ଟି ଦେଇଥିଲି। ଆପଣ ଚାହିଁଲେ 20 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ପାରିବେ। ଯଦି କେହି ଖାଇକି ଭଲ ଲାଗୁନି କହିଲା, ତାହେଲେ ଚଣ୍ଡୀ ରୂପ ଧାରଣ କରିବା କିଛି ଦରକାର। ଲଙ୍କା ଗୁଣ୍ଡରେ ଏମିତି ଟିକେ ନାଲି ଆଖି ଦେଖେଇଦବ। ତ ମୁଁ ଏଠି ଷ୍ଟାଇଲ ମାରି ଟିକେ ରିଭ୍ୟୁ ଦେଇଦଉଛି। ଭଲ ଲାଗିଲା। ଆପଣ ମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ଆଜିର ଜ୍ଞାନ ସମାପ୍ତ। ଟାଟା।